ରାଜରାସ୍ତାରେ ଦଳିତ ସଂଗଠନ ଅସ୍ତରଙ୍ଗ ଅଞ୍ଚଳର 23 ଦଳିତ ପରିବାର ପିପିଲିରୁ ନବୀନ ନିବାସ ଅଭିମୁଖେ ଯାତ୍ରା କରି ନ୍ୟାୟ ଦାବି କରିଛନ୍ତି। ଜାତୀୟ ଦଳିତ ସଂଗଠନ ପକ୍ଷରୁ ନ୍ୟାୟ ଦାବି କରି ରାଜରାସ୍ତାରେ ଚାଲି ଚାଲି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଶତାଧିକ ପୁରୁଷ ଓ ମହିଳା। ଅସ୍ତରଙ୍ଗ ଆଳସାହି ପଞ୍ଚାୟତ ବାରଙ୍ଗ ଅଞ୍ଚଳର 23 ଦଳିତ ପରିବାର ଲୋକମାନେ ନ୍ୟାୟ ଦାବିରେ ଚାଲି ଚାଲି ନବୀନ ନିବାସ ଅଭିମୁଖେ ଯାତ୍ରା କରିଛନ୍ତି। ବିଶେଷ କରି ରାଜ୍ୟ ସରକାରଙ୍କ ପକ୍ଷରୁ ଏହି ଦଳିତ ପରିବାରମାନଙ୍କୁ ଚାଷ କରିବା ପାଇଁ ପ୍ରତି ପରିବାରକୁ 1 ଏକର ଜମି ଯୋଗାଇ ଦିଆଯାଇଥିବା ବେଳେ ଏହି ଚାଷ ଜମିରେ ଚାଷ କରି ଏମାନେ ସେମାନଙ୍କ ପରିବାର ଭରଣ ପୋଷଣ କରୁଥିଲେ। ମାତ୍ର ଉକ୍ତ ଅଞ୍ଚଳରେ ଥିବା କିଛି ଖଳ ପ୍ରକୃତିର ଲୋକମାନେ ସେମାନଙ୍କ ଚାଷ ଜମିରୁ ଧାନ କାଟି ନେବା ସହିତ ମାଟି ତାଡ଼ି ନେଉଛନ୍ତି। ବାରମ୍ବାର ଏନେଇ ଅଭିଯୋଗ କଲେ ମଧ୍ୟ ପ୍ରଶାସନିକ ସ୍ତରରେ ଏମାନଙ୍କୁ କୌଣସି ସହାୟତା ମିଳିପାରୁନାହିଁ। ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନଥିବା ବେଳେ ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ମଧ୍ୟ ଖାତିର କରୁନଥିବା ଅଭିଯୋଗ ଆଣିଛନ୍ତି ଏହି ଦଳିତ ଲୋକମାନେ। ପ୍ରଶାସନିକ ନିଷ୍କ୍ରିୟତା ଯୋଗୁଁ ଖଳ ପ୍ରକୃତି ଅତ୍ୟାଚାର ଦିନକୁ ଦିନ ବଢ଼ି ଚାଲିଛି ବୋଲି ଅଭିଯୋଗ କରିଛନ୍ତି ଏହି ଦଳିତ ଲୋକମାନେ। ବ୍ୟୁରୋ ରିପୋର୍ଟ, ପୁରୀ ଖବର। ପଦଯାତ୍ରା କରି ଯାଉଥିଲୁ, ସମସ୍ତ ଆପଣମାନଙ୍କୁ ଅବଗତି ଅଛି। ମନ୍ତ୍ରୀ ତୁଷାରକାନ୍ତି ବେହେରାଙ୍କ ନିର୍ଦ୍ଦେଶରେ, ଅସ୍ତରଙ୍ଗ ତହସିଲଦାରଙ୍କ ନିର୍ଦ୍ଦେଶରେ, ଅସ୍ତରଙ୍ଗ ଥାନା ଅଧିକାରୀଙ୍କ ଘଣ୍ଟ ଘୋଡ଼ାଇଥିବା ଯେଉଁ ଅପରାଧୀମାନେ ଗରିବ ନିରୀହ ଲୋକଙ୍କୁ 40 ଲକ୍ଷ ଟଙ୍କାର ମାଟି ଦେଉଛନ୍ତି, ସେ ଗୋଟେ ଦାବି ଆମର ଅଛି। ସେ 40 ଲକ୍ଷ ଟଙ୍କା ରାଜକୋଷକୁ ଦେଉ, ତାଙ୍କ ରିକଭରି କରାଯାଉ ଏବଂ ହାଇକୋର୍ଟ ମାନ୍ୟବର ହାଇକୋର୍ଟକୁ ସମ୍ମାନ ଦେଇ IIC 3ଟା କେସ୍ ରେଜିଷ୍ଟ୍ରି କରନ୍ତୁ ଏବଂ ଗରିବ ଲୋକଙ୍କୁ ଯେଉଁମାନେ ଫସଲ କାଟି ଦେଇଛନ୍ତି ଯେତିକି କାଟିକି ତାକୁ ଫେରାନ୍ତୁ ଏବଂ ତାଙ୍କ ଜମି ଛାଡ଼ନ୍ତୁ, ଯେ କାଟିଛନ୍ତି ସେଟା ବନ୍ଦ କରନ୍ତୁ। ଏଇ ଯେଉଁ 3ଟି ପ୍ରତିବାଦରେ ଆମେ ଆଜି ନବୀନ ନିବାସ ଯାଉଥିଲୁ, ମଝିରେ ପିପିଲିର SDPO ଏବଂ IIC ଆମର ଦୀପକ ମିଡା ସାର୍, ତାପରେ ଆମର ଯୋଉ SCP ଅଛନ୍ତି ତାପସଚନ୍ଦ୍ର ପ୍ରଧାନ, ସେମାନେ ପ୍ରତିଶ୍ରୁତି ଦେଲେ ସରକାରଙ୍କ ତରଫରୁ ଆସିଛନ୍ତି 5 ଦିନ ଭିତରେ ସମସ୍ତ ଦାବି fulfill। ଯଦି ନ ହୁଏ, ଆଜି ସେମାନେ କହୁଛନ୍ତି ଯେ ଖରାରେ ଠକେଇ ଗଲେଣି, ସାହସୀ ଗଲେଣି। ସେମାନେ ଜାଣିନାହାନ୍ତି ଏ ଯୋଉ ଦଳିତ ଲୋକ ଏମାନଙ୍କର ଜନ୍ମ ଖରାରେ, କର୍ମ ଖରାରେ, ଖାଇବା ଖରାରେ, ପିଇବା ଖରାରେ, ସବୁବେଳେ ଖରାରେ ସହି ପୁରା ଅତ୍ୟନ୍ତ ଠିକରେ ଇଏ ଯିବେ। କିନ୍ତୁ ଯଦି ତାଙ୍କ କଥା ସତ ହୁଏ, ୟାପରେ ପୁଣି ନବୀନ ନିବାସକୁ ଆମେ ଯିବୁ। 5 ଦିନ ଭିତରେ ଦାବି ପୂର୍ଣ୍ଣ ନହେଲେ ନବୀନ ନିବାସ ଯିବୁ। ପ୍ରଶାସନକୁ ଖବର ଦିଆଯିବ ନାହିଁ, କାହାରିକୁ ଖବର ଦିଆଯିବନି ଏବଂ ରାତି 7ରେ ଆମେ ଯିବୁ ଯେଉଁଠି ତାଙ୍କର କହିବା କଥା ଖରା ନ ଏବଂ ନବୀନ ନିବାସକୁ ରାତି ଅଧିଆ ଆଟାକ କରାଯିବ। କାହିଁକିନା ନବୀନ ପଟ୍ଟନାୟକ ବେସାଇ ଦାୟିତ୍ୱ ଦିଆଯାଇଛି। ଏମାନେ ଗରିବ ଲୋକ। ତାପରେ ଏମାନଙ୍କ ତରଫରୁ ହେଲା ଆସନ୍ତା 2024ରେ ଏମାନେ ଭୋଟ ବର୍ଜନ କରିବେ ଯଦି ନ୍ୟାୟ ନ ପାଆନ୍ତି ଏବଂ ତୁଷାରକାନ୍ତି ବେହେରାକୁ ଅସ୍ତରଙ୍ଗରେ ଘୋର ବିରୋଧ କରିବେ। କାହିଁକିନା ତୁଷାରକାନ୍ତି ବେହେରାଙ୍କ ମାମୁଁ ହିଁ ମାଟି ଚୋରି କରୁଛନ୍ତି। ଯଦି ଅସ୍ତରଙ୍ଗରେ ଅଛି 80% ଭୋଟ SC/ST ର, ମାତ୍ର 20,000 ଭୋଟକୁ ସେ ସପୋର୍ଟ କରୁଛନ୍ତି, 60,000 ଭୋଟ ରହିଲା। ତେଣୁ